ରହିଗଲା ପଲ୍ହା ଜଗେଇନି ପାରିଲା ଚାଷୀ, ପାଖେ ଡ୍ୟାମ୍ ହେଲେ ଜମି କିଏ ପାଇ ନାଇନ, ଚିନ୍ତା ନେ ରେଙ୍ଗାଲି ଚାଷୀ, ସରକାରଙ୍କର କାନେ ପୁଞ୍ଚିବା କେ ଗୁହାରି। ଇ ଦୃଶ୍ୟ ହଉଛେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର। ଇନର ଲୋକମାନେ ହୀରାକୁଦ ନଦୀ ବନ୍ଦ ହେବାର ବେଲ୍କେ ନିଜର ଜମି ଦେଇକି ଭିଟାମାଇଟ୍ ଛାଡ଼ିଲେ, କିନ୍ତୁ କାଣା ହେଲା, ପାଖେ ହୀରାକୁଦ ଜଳଭଣ୍ଡାର ଥାଇକିନା ବି ବହୁତଟେ ଚାଷୀ ଏବେ ମଡ୍ଡିର ଶିକାର। ଏବେ ଆମେ କାଣା ଭୁଲ କରିଥିଲୁ ଯେ ହୀରାକୁଦ ନଦୀ ବନ୍ଦ ଲାଗି ନିଜର ଜମି ଦେଲା ଉତ୍ରୁ ବିଲ୍ ଆମକେ ଚାଷ ଲାଗି ପାଣିର ସୁବିଧା ଟିକେ ସରକାର ନାଇ କରେଇଦେଲେ ବୋଲି ପ୍ରଶ୍ନ କରିଛନ୍ ଚାଷୀମାନେ। ଦେଖିଲି ଯେ ଆଜ୍ଞା ନହେଲେ ମୁଇଁ କଲେ କଲେ ବସିଛେ ମୁଡ଼ି ଥାପି କରି, ହୀରାକୁଦ ଜଳମଣ୍ଡା ଆମର ପାଖେ ଅଛେ, ଆମର ଜମିନ ବାଡ଼ି ସବୁ ପାଣିରେ ଭର୍ତ୍ତି ଗଲା, ବୁଡ଼ିଗଲା। ଆମକୁ ସରକାର ବାହାଦୁ ଦୁସରା ଲୋକ ଚଲାଲା ମନୁଷ କଲା, ଆମକୁ ମାରୁଛେ ଯେନ୍ ଭୋକେ। ଆମେ ଆଜ୍ଞା ଦେଖିକରି ଆମେ କିଛି ଆଉ କିଛି ଆବଶ୍ୟକ ସନ୍ଦେହ ନେଇ ନପାଇବୁ, ସରକାର ବାହାଦୁ କିଛି ହେଲେ ଆମକୁ ଯୋଜନାଟେ ଦେଲେ ଆମେ କରୁଛୁ ବୋଲିକିରି ଆଶାଟି ଅଛେ। ଭୋଟ ବେଲ୍କେ ବହୁତଟେ ନେତା ମନ୍ତ୍ରୀ ଆସିକିନା ସବୁ ସୁବିଧା କରେଇ ଦେବାର କଥା ଦେଉଛନ୍, ହୀରାକୁଦ ଜଳଭଣ୍ଡା ନୁ ପାଇନ୍ ଯୋଗେଇ ଦେବେ ଆର୍ ଅଞ୍ଚଲ ନେ କେବେ ମଡ଼ି ନାଇଁ ହୁଏ ବୋଲି କଥା ଦେଉଛନ୍, ହେଲେ ଭୋଟ ସରବାର ସାଙ୍ଗେ ତାଙ୍କର ଦେଇଥିବା କଥା କେ ବି ପାସରି ଦେଉଛନ୍। ବର୍ଷା ନେ ପଲ୍ହା ପକେଇଥିନୁ ଘାରି ମାନକେ ରହିଗଲା ସବୁ ପଲ୍ହା, ପାନ ପୁରୀ ଟିକେ ମତାର ଆସଲା ବେଲେ ଟ୍ରାକ୍ଟର ଫାକ୍ଟର ଟି ରୁଣ ବରମୋଷ କରି କରି ତାର ମସଲା ବି ଆଦେ ଘରେ ପିଉଛୁ, ହଁ କେନ୍ତା କରି କରମୁ ଦେଖ, ପାଲକେ ସବୁ ଆଡ଼େ ଡାଲ ପତର ପାଉଁଲି ଗଲାନ, ଲଟା ହେଇଗଲାନ, ହୀରାକୁଦ ବନ୍ଦ ଲାଗିର ଭିଟାମାଇଟ ବି ଛାଡ଼ିଲେ ଆର୍ ପାଏନ୍ ବି ନେଇ ପାଇକି ମଡ଼ି ଶିକାର ବି ହେଲେ। ଏବେ ପ୍ରଶ୍ନ ଉଠ୍ସି, କାଇଁ ହେଲା ଯେ ପାଖେ ପାଏନ୍ ଥାଇକି ମଡ଼ି ଶିକାର ହେଉଛନ୍ ଚାଷୀମାନେ, କାଇଁ ହେଲା ଯେ ପ୍ରଶାସନ ନଜର ନେଇ ଦେବାର, କାଇଁ ଗଲା ସରକାରଙ୍କର ମେଗା ପ୍ରୋଜେକ୍ଟ ଯୋଜନା। ରେଙ୍ଗାଲିନୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ।